ବର୍ତ୍ତମାନ ବହୁତ ସାରା ଇଣ୍ଟରେଷ୍ଟିଂ କ୍ରିକେଟ୍ ମ୍ୟାଚ୍ ଚାଲିଛି, ଯେମିତିକି ବିଗ୍ ବ୍ୟାସ୍ ଲିଗ୍, ଫୋର୍ ଟ୍ରଫି, ସୁପର୍ ସ୍ମାସ୍, ଆଉ ଇଣ୍ଡିଆ ଇଂଲଣ୍ଡର ଓଡିଆ ସିରିଜ୍ ବି ଖେଳାବାର ଅଛି। ତେବେ ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ ବେଟ୍ ଲଗାଇ ନିଜର ଫେଭରେଟ୍ ଟିମ୍ ଆଉ ଷ୍ଟ୍ରଙ୍ଗେଷ୍ଟ ଟିମ୍ ଉପରେ 1x ବେଟ୍ ମାଧ୍ୟମରେ, ଆଉ ଆପଣ ଅନେଷ୍ଟ ଭାବରେ ବହୁତ ଟଙ୍କା ଜିତିପାରିବେ। ଆଉ ମୋ ସବସ୍କ୍ରାଇବର୍ମାନଙ୍କୁ ଫାଷ୍ଟ ଡିପୋଜିଟ୍ ଭାବରେ $1,000 ମିଳିବ। ତେବେ ଏବେ ହିଁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଲିଙ୍କ୍ ଆଉ ପ୍ରମୋ କୋଡ୍ କମେଣ୍ଟ ସେକ୍ସନ୍ରେ ଅଛି। ଝିଅ ଜନ୍ମ କରି ଆମେ ଭୁଲ କରିଛେ, ପୁଅଟା ହେଇଥିଲେ କେତେ ଭଲ ହେଇଥାନ୍ତା। ଓହୋ, ଆଜିକାଲି ଝିଅ କ'ଣ ପୁଅ କ'ଣ ବା? ଆରେ ଆଜିକାଲିକା ଝିଅ ବୋଝିକି ଚାନ୍ଦାରେ କୋଡ଼ ଦେଲେଣି। ଆପଣ ଏବେ ତମେ କ'ଣ କହୁଛ ନା, ତମକୁ ଝିଅ ନା ପୁଅ ଦରକାର? ଆଉ ଯଦି ବି ଆମର ଗୋଟେ ପୁଅଟେ ଯଦି ଥାଆନ୍ତା, ତାହେଲେ ତା ପାଇଁ ଆମ ଗୋଟେ ସଂସ୍କାରୀ ଝିଅଟା ଖୋଜିଥାନ୍ତି କି ନାହିଁ? କି ଜାଣି ତମେ କୋଉ ଯୁଗରେ ଅଛ? ଯୁଗ ଦେଖାଉଛନ୍ତି, ଯୁଗ ଦେଖ। ତମକୁ ଏବେ ବି କହୁଛି, ଝିଅଟାକୁ ପାଠ ପଢି କିଛି ଲାଭ ନାହିଁ, ବରଂ ଘର କର ଆସିଥିଲେ ଶାଶୁ ଘରକୁ ଆମ ଇଜ୍ଜତ ରଖିବ। ଆରେ ସେ କୋଉଠି ଏତେ ବଡ଼ ହେଇଗଲାଣି କି? ଆରେ ତାର ଏବେ ପରା କଲେଜ ପାଠପଢା ସରିଲା, ଆପୁଣି ତାପରେ ସେ ଗୋଟେ ବଡ ଡକ୍ଟର ହବ କି ନାହିଁ? ଡାକ୍ତର ଇଲୋ ଅନ୍ନାଲ, ଇଏ ପୁଣି ସହରକୁ ଯିବ, ଟୁକା ଟୁକି ସାଙ୍ଗେ ମିଶିବ, ମତେ ଏଗୁଡା କିଛି ଭଲ ଲାଗୁନି। ଆରେ ଟିକେ ମନେ ପକେଇଲ ଯେବେ ଖୁସି ଆମର ଜନ୍ମ ନେଇଥିଲା, ଆରେ ସେତେବେଳେ ପରା ତୁମେ ଆଶା ଦିଦିକୁ କହି ଡାକ୍ତର ବଦଳରେ ଡାକ୍ତରାଣୀ ଦ୍ୱାରା ତୁମେ ପ୍ରସବ କରିବ ବୋଲି କହିଥିଲ। କେବେ ଭାବିଛ ଯଦି ଆମେ ଖୁସିର ପାଠପଢା ବନ୍ଦ କରିଦେବା, ତାହେଲେ ସେଇ ଡାକ୍ତରାଣୀ ଆସିବ କୋଉଠୁ? ଝିଅକୁ ମୁଣ୍ଡରେ ମୁଣ୍ଡେଇ ଥାଉ, ଯେତେବେଳେ ଝିଅ ଯାଇ ନା ପଡ଼େଇବ ସେତେବେଳେ ଜାଣିବ। ଖୁସି ଖବର, ଗୋଡ଼ ତଳେ ଲାଗୁନି। ବାପା, ମୁଁ ମେଡିକାଲ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିପାରିଛି, ଏବେ ମୁଁ ବି ମେଡିକାଲ ପଢ଼ିପାରିବି। ଆଜି ମୁଁ ବହୁତ ଖୁସି, ଆଜି ମୁଁ ପୁରା ଗାଁ ସାରା ମିଠା ବାଣ୍ଟିବି। ଆରେ ହଁ ମା, କହୁନ କ'ଣ ଦରକାର? ମୁଁ ମେଡିକାଲ ପଢ଼ିବା ପାଇଁ ସହରକୁ ଯିବି, ଆଉ ସେଠି ଏସବୁ ପିନ୍ଧିଲେ ମୋତେ ଗାଉନି ବୋଲି କହିବେ, ମୋତେ ଟିକେ ଜିନ୍ସ ପ୍ୟାଣ୍ଟ ସାର୍ଟ ଆଣିଦିଅନ୍ତୁନି। ହଉ ମା, ମୁଁ ନେଇ ଆସିବି, ଆଜି ମୁଁ ନେଇ ଆସିବି। କି ଆଣ ହେଲା, ଜିନ୍ସ ପ୍ୟାଣ୍ଟ ସେଗୁଡ଼ା କ'ଣ ବା? ତୋ ବାପା 14 ପୁରୁଷରେ କେ ପିନ୍ଧିଲା ନା? ଝିଅକୁ ପୁଣି ପୁଅ କରିବ ନା କ'ଣ? ଡାକ୍ତରାଣୀ ହେବି, କୋଉ ଝିଅ ବାପା ମାଙ୍କୁ ପୋଷିଲାଣି ନା ଇଏ ପୋଷିବ? କାହିଁକି କ'ଣ ରାଓ ରାଓ ହଉଛ କୁହ ନା, ମୁଁ ତ ମୂର୍ଖଟା, ପାଠ ସାଠ ବୋଲି କିଛି ଜାଣିନାହିଁ, ପଇସା ଅଭାବରୁ ମୁଁ ମୋ ବାପାଙ୍କୁ ବୋଧେ ଚିକିତ୍ସା ବି କରିପାରିଲିନି, ଆଉ ସିଏ ଆମକୁ ଛାଡ଼ିକି ଚାଲିଗଲେ। ଯଦି ମୋ ଝିଅଟା ଭଲସେ ପାଠ ସାଠ ପଢି ଯଦି ଗୋଟେ ବଡ଼ ଡକ୍ଟରଟେ ହେଇଯିବ, ତ ସେ କେତେ ଗରିବ ଲୋକମାନଙ୍କୁ ଜୀବନ ବଞ୍ଚେଇ ପାରିବ? ମୋ କଥା ଖାଲି ରାଉ ରାଉ ଶୁଭୁଛି, ଡାକ୍ତରାଣୀ ହବ, ମୋ କୁଳ ଉଦ୍ଧାର ହେଇଯିବ। ଥାଉ ଥାଉ, ମା ସାରାକ ସେତିକି ଥାଉ, ସେଠି ଗଲେ ଆମକୁ ଭୁଲି ଯିବୁନି ତ? ହଉ ହଉ, ଯା ଯା।
କ୍ଲାସଟା ସରିଯିବ ଯିବା ବୋଲି ଆପଣ ଆଜି ବାୟୋକେମିଷ୍ଟ୍ରି କ୍ଲାସ୍ କରିବନି ତ 14 ବର୍ଷରେ କି କରିଥିଲେ ନା ବାୟୋକେମିଷ୍ଟ୍ରି କ୍ଲାସ୍ ହେଇ ଫ୍ରେସର୍ ସିନିୟର ମାନଙ୍କୁ ରେସ୍ପେକ୍ଟ ଦେବା ଆସିକି ନୁ ଗୁଡ୍ ମର୍ଣ୍ଣିଂ କହୁନୁ ଗୁଡ୍ ମର୍ଣ୍ଣିଂ ଇଣ୍ଟ୍ରୋ ଦେଲୁ ମାଇସେଲ୍ଫ ଖୁସି ଆଇ ଆମ୍ ଫ୍ରମ୍ ବାଲିଆପାଡ଼ ଏ ଅଙ୍ଗ୍ରେଜୀ ମିଡ଼ିୟମ୍ ଇଂଲିଶ କମ୍ ଛାଡ଼ ଓଡ଼ିଆରେ କହ ତ କହୁନୁ ଟିକେ ଡ୍ୟାନ୍ସ କରିବୁ ଚାଲ ଡ୍ୟାନ୍ସ କର ଡ୍ୟାନ୍ସ ଡ୍ୟାନ୍ସ କରୁନୁ ନା ଭାଇକୁ ଡାକିବୁ ଭାଇ ଜୁନିୟର୍ଟା କିଛି ଭୁଲ ମାନୁନି କ'ଣ କରିବା କହିଲୁ ଓ ହ୍ୟାଲୋ ଭାଇ ତୁ କ'ଣ ଛାଡ଼ିଦେଲ ଭାବେ ତମମାନଙ୍କୁ ଭାଉଜ ହବ ସେ ଗାଡ଼ିରେ ବସ ନାଇଁ ମୁଁ ଚାଲିଯିବି ଆରେ ମୁଁ ଛାଡ଼ିଦେବି ବସ ଟିକେ ଶୁଣିବ ବୟଫ୍ରେଣ୍ଡ ଅଛି କାଲି 10:00 ବେଳେ କଲେଜ ପାର୍କରେ ଦେଖା କରିବ 10:00 ବେଳେ ରାଣା ସରଙ୍କର କ୍ଲାସ ସେଟା ଟିଙ୍ଗାଟା ଆଟେଣ୍ଡାନ୍ସ କଥା ମୁଁ ବୁଝିବି ତମର କିଛି କ୍ଲାସ କରିବା ଦରକାର ନାହିଁ ହେଲା ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିବ ଯାଅ ହ୍ୟାଲୋ ହ୍ୟାଲୋ ମା ହଁ ହଁ ମା ହଁ ମା ଶୁଭିଲା ଶୁଭିଲା ଆଉ ମା ତୁ ଭଲ ଅଛୁ ନା ହଁ ମୁଁ ଭଲ ଅଛି ପଚାରନି ସେ ସୁକୁଟିକୁ ଠିକ ସେ ଖାଉଛି ନା ନାହିଁ ହଁ ମା ମୁଁ ଠିକ ସେ ଖାଉଛି ହଁ ହଁ ସେ ଖାଉଛି ଖାଉଛି ହଉ ବାପା ମୁଁ ରଖୁଛି ମୋର ଆସାଇନମେଣ୍ଟ କମ୍ପ୍ଲିଟ୍ କରିବାର ଅଛି ହଉ ହଉ ଯା ଯା ଆଉ ଶୁଣୁ ମନ ଲଗେଇ ପାଠ ପଢ଼ିବୁ ହଁ ହଁ ହଉ ମା ମୁଁ ଘସି ଜାଳିଲେ ଜାଳ ପାଠ ପଢିଲେ ମୋ କ'ଣ ଯେ କୁହନ୍ତି ଏତେ ଲେଟ୍ ହେଲା ଯେ ବାହାନ କରିକି ଆସିବାକୁ ପଡ଼ିଲା ହଉ ଛାଡ଼ ସିଧା ସିଧା କହୁଛି ଭଲ ପାଉଛି ତତେ ଆଉ ତୁ ମୁଁ ବି ତମକୁ ଲାଇକ୍ କରୁଛି ଆଉ କହୁନଥିଲୁ ଯେ ଡରୁଥିଲି ତମକୁ ସିଏ ତାର ପୁଣି ପାଠ ବ୍ୟସ୍ତ ଥିବ ମୁଁ ତା ସହିତ କେବେ ପରେ ଗୋଟେ କଥା ହେଇଯିବି ପାଞ୍ଚ ଦିନ ହେଲା ଫୋନ କରୁଛି କୋଉଠି ମାତି ଥିବ ଝିଅ ଡାକ୍ତରାଣୀ ହବ ଚୁଲିକୁ ଯାଉ ସେ ପାଠ ପଢା କ'ଣ ବେ କ'ଣ ଖବର ତୋର ଟୋଟାଲି ଦେଖା ନାହିଁ ନୂଆ ନୂଆ ସେଟିଂ ଆଉ ଆଉ ସାଥୀ ଖବର କ'ଣ ଆବେ ସିଏ ବି ଅଛି ଗୋଟେରେ କ'ଣ ମନ ପୁରୁଛି ଦୁଇ ତିନିଟା ରଖିବୁ ନା ଆଉ ଖେଳାଳିଟା ଆଉ ମାଲଫାଲ ଚଢ଼େଇଲୁଣି ଆବେ ହଁ ସେଇଟା ତ ଭାବୁଛି ଆବେ ତୋ ପାଖରେ କ'ଣ ପ୍ଲାନ୍ର କମି ଆଚ୍ଛା ରହ ମୁଁ ତାକୁ ଫୋନ୍ କରେ
हेलो खुशी तुम टिके बे मो पाको आस परिबो हां टिके अर्जेंट थिलो हां प्लीज प्लीज एबे आसो शीघ्र हां कौन है तुम्हारो तुम्हें मत तो भल पाओ ना हाँ कौन हेलना तो को माँ कौन है तुम्हारे मांगरो ओ मांगरो एक्सीडेंट है जी डॉक्टर को उसे दे तो क्या डिपॉजिट ना करे ऑपरेशन नहीं बनी बनी अब ऑपरेशन ना ले माँ कितने लोग आ गए 50,000 टंका चले तुम्हें कौन डानी बजी तुम्हें तो कॉलेज की दिया नहीं थी बो तुम्हें तुम्हारे बापा को एक किसी उड़े कॉलेज ना ले मो माँ माँ मो किसी उड़े कॉलेज ची जाओ जाओ फसी गला 50,000 टंका अरे तत्ते परा पैसा केते मास पोरे दबार थिला नाही बाबा मोर आज ही दरकार नल मो एग्जाम दे परिबिनी हो मा तू जा म पाठ पढिबु मु देखु छी हो बाबा हायो से ऊपर मुई कोन कहतला बा ताकु परा कोडे 50,000 टंका दरकार आ पैसा न हेले से काले परीक्षा दे परिबनी न देले कोन हे जाउ छी मा बप्पा जेमिते पैसा रे गच्छ लगे दियो हा ले देले झड़ी पड़िबो पाठो न बाबा काठ मु भाबु छी मु मोरी जमीटा बंधा पके देबी नहले मो स्वप्नटा अधुरा रही जीवो जे अकाउंट रे पैसा पठे दे छी फोन टा कोन काटि दो छेंती त कॉल मे जाय त कोन तमे मो कॉल काई रिसीव करना के बे तू तमे बारे मते भल पाउ थिलो भलो हबे भलो त मो समस्त को पाउ छी कोन गेला सेट मते जा दरकार थिले मो पाइ गेल आज इठु तो मुह जेंती मुना देखे चल ठीक है सुनो अरे ठीक है सुनो अरे अरे ठीक है सुनो आज मैं बहुत खुशी आज मैं पूरा गांव सारा दिखावा तो मुझे कॉलेज की दिया नहीं थी वो अब सुनो मरो लगे पाठ पढ़ी बु मारी दे जी वो जियो को मारी दे जी वो जियो को मारी दे जी